ଧାରଣା ସମୟରେ ଦେବଦୂତ ସାଜିଲେ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ। କିଏ ଜାଣିଥିଲା ଏମିତି ମହାମାରୀ ଆସିବ, ମାସ ମାସ ଧରି ପୁରା ବିଶ୍ୱକୁ କବଳିତ କରିବ। ଏଥିରେ ପୁରା ବିଶ୍ୱବାସୀ ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ଭଦ୍ରକ ବ୍ଲକ ଅନ୍ନପଳା ବିଷ୍ଣୁପୁର ଗ୍ରାମରେ ଥିବା ଭିନ୍ନକ୍ଷମମାନଙ୍କର ଦୁଃଖ। ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ଅଫିସ ଯେତେ ଦୌଡ଼ିଲେ କେହି ଶୁଣିନାହାନ୍ତି ଏମାନଙ୍କ ଦୁଃଖ। ସରକାରୀ ବାବୁମାନେ କୁହନ୍ତି ରାସନ କାର୍ଡ଼ରେ ଚାଉଳ ଦିଆଯାଉଛି ପରା, ଆଉ ଆମେ କ'ଣ ଦେବୁ? କିଛି ଭିନ୍ନକ୍ଷମଙ୍କର କାର୍ଡ଼ ହିଁ ତ ନାହିଁ, ଭତ୍ତା କ'ଣ ମିଳିବ? ତଥାପି ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ନା ଅଛି ରୋଜଗାର, ନା ଅଛି ବଞ୍ଚିବା ପାଇଁ ପାଖରେ ସମ୍ବଳ। ପ୍ରଶାସନର ଅବହେଳିତ ଶିକାର ସମୟରେ ଦେବଦୂତ ସାଜି ଦୁଃଖରେ ସାତୁ ହୋଇ ପାଖରେ ପହଞ୍ଚିଥିଲେ ଭଦ୍ରକର ସମାଜସେବୀ ତଥା ସୁପ୍ରିମକୋର୍ଟର ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ। ସେ ଚାଉଳ, ଅଟା, ଡାଲି, ତେଲ, ମସଲା, ସ୍ନାକ୍ସ ଇତ୍ୟାଦି ଧରି ପହଞ୍ଚିଥିଲେ ସେମାନଙ୍କ ପାଖରେ। ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିପରି ସେମାନେ ଅନ୍ୟାନ୍ୟ ସୁବିଧା ପାଇପାରିବେ ସେଥିପ୍ରତି ସେ ଦୃଷ୍ଟି ଦେଇଥିଲେ। ଯେମିତିକି ରହିବା ପାଇଁ ଘର, ଯାତାୟାତ ପାଇଁ ତିନିଚକିଆ ଯାନ ଏବଂ ସରକାରୀ ଭତ୍ତା ପାଇବେ, ସେଥିପାଇଁ ଜିଲ୍ଲାପାଳଙ୍କ ଠାରେ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଦାବିପତ୍ର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।